ଦେଖନ୍ତୁ, ଆଗକୁ ଓଡ଼ିଶା ସବ୍ ୟୁନିୟନ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ୍ ତରଫରୁ ବହୁତ ବଡ଼ ଗୋଟିଏ ନିଯୁକ୍ତି ଆସିବାକୁ ଯାଉଛି। ତ କ'ଣ ରହିଛି ସେ ନିଯୁକ୍ତିଟି ଚାଲନ୍ତୁ ଡିଟେଲରେ ଦେଖିବା। ତ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଅଫିସିଆଲ ଲେଟର ଯେଉଁଟାକି ଆମର ଡିରେକ୍ଟୋରେଟ୍ ଅଫ୍ ଲୋକାଲ୍ ଫଣ୍ଡ ଅଡିଟ୍ ଓଡ଼ିଶା ଟ୍ରେଜେରୀ ଇନ୍ ଏକାଉଣ୍ଟାଣ୍ଟ ଭବନ ୟୁନିଟ୍ 3 ଖାରବେଲ ନଗର ଭୁବନେଶ୍ୱର। ତ ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ଗୋଟିଏ ଡିପାର୍ଟମେଣ୍ଟର ଲେଟର ଦେଖୁଛି, ଏମିତି ସବୁ ଡିପାର୍ଟମେଣ୍ଟର ଭ୍ୟାକେନ୍ସି ଗୁଡ଼ିକ ଓ SSSC ପାଖକୁ ପଠାଯାଉଛି। ତ ସବୁଗୁଡ଼ିକ ପୋଷ୍ଟ ମିଶିକି ଗୋଟେ ଥରରେ ପାଖାପାଖି 1000ରୁ 1200 ପୋଷ୍ଟ ଆପଣମାନଙ୍କ ପାଇଁ ଆସିବ। ତ ଚାଲନ୍ତୁ ଡିଟେଲରେ ଦେଖିବା କ'ଣ ରହିଛି ଏ ଅଫିସିଆଲ ଲେଟରରେ। ତ ଦେଖନ୍ତୁ, ଲେଟର ନମ୍ବର ହେଉଛି 253, ଡେଟ୍ ଦେଖନ୍ତୁ, ଡେଟ୍ ହେଉଛି 17/1/2022। ତ ଲେଟରଟା ଆମର କାହା ପାଖକୁ ପଠାଯାଇଛି ଦେଖନ୍ତୁ, ଦା ସେକ୍ରେଟାରୀ ଓଡ଼ିଶା ସବ୍ ୟୁନିୟନ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଭୁବନେଶ୍ୱର, ମାନେ ଲେଟରଟା ଆମର ଓଡ଼ିଶା ମାନେ ଓ SSSC ପାଖକୁ ପଠାଯାଇଛି। ତ ଦେଖନ୍ତୁ ସବଜେକ୍ଟ ଅଛି ଆପଣମାନଙ୍କ ପାଇଁ, ଦେଖନ୍ତୁ, ଫିଲିଂ ଅଫ୍ ରିକ୍ୱେସନ୍ ଫର ଦ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଅଫ୍ ଦାଟ୍ ଇଜ୍ ଜୁନିୟର ଆସିଷ୍ଟାଣ୍ଟ ଫର ଆପଏଣ୍ଟମେଣ୍ଟ ଇନ୍ ଅଲ୍ ଡିଷ୍ଟ୍ରିକ୍ଟ ଅଡିଟ୍ ଅଫିସର ଅଣ୍ଡର ଲୋକାଲ୍ ଫଣ୍ଡ ଅଡିଟ୍ ଅର୍ଗାନାଇଜେସନ୍। ତ ଦେଖନ୍ତୁ ଆପଣମାନଙ୍କ ପାଇଁ ଆଗକୁ ଜୁନିୟର ଆସିଷ୍ଟାଣ୍ଟର ପୁଣି ଭ୍ୟାକେନ୍ସି ଆସିବାକୁ ଯାଉଛି। ତ ବହୁତ ପିଲାମାନେ ପଚାରୁଥିଲେ କି ଆଗକୁ ଜୁନିୟର ଆସିଷ୍ଟାଣ୍ଟର ମାନେ ଜୁନିୟର ଆସିଷ୍ଟାଣ୍ଟ ଆଉ ଜୁନିୟର କ୍ଲର୍କର ଓ SSSC ତରଫରୁ ଭ୍ୟାକେନ୍ସି ଆସିବ କି ନାହିଁ। ତ ଫାଇନାଲି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କନଫର୍ମ କରିବାକୁ ଚାହୁଁଛି କି ଆଗକୁ ଓ SSSC ର ଭ୍ୟାକେନ୍ସି ଜୁନିୟର ଆସିଷ୍ଟାଣ୍ଟର ଆସିବ କି ନାହିଁ। ତ ଆପଣମାନେ ଏଠି କ୍ଲିଅରଲି ଦେଖିପାରୁଥିବେ, ଯେଉଁଟାକି ଡେଟ୍ ଦିଆଯାଇଛି ଦେଖନ୍ତୁ 17/1/2022, ମାନେ ଏଇଟା 4 ଦିନ ତଳର ଅଫିସିଆଲ ଲେଟର। ତ ଦେଖନ୍ତୁ ଏଠି ଦିଆଯାଇଛି ଫିଲିଂ ଅଫ୍ ରିକ୍ୱେସନ୍ ଫର ଦ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଦାଟ୍ ଇଜ୍ ଜୁନିୟର ଆସିଷ୍ଟାଣ୍ଟ। ତ ଆପଣମାନେ ଜାଣିଥିବେ ଓ SSSC ଯେଉଁ ପୋଷ୍ଟ ଗୁଡ଼ିକ କରୁଛି ସେଗୁଡ଼ିକ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ। ତ ଜୁନିୟର ଆସିଷ୍ଟାଣ୍ଟ ବି ଆମଙ୍କ ପାଇଁ ଓ SSSC ଯେଉଁ ବାହାର କରିବ ଜୁନିୟର ଆସିଷ୍ଟାଣ୍ଟଟା, ସେଟା ହେଲା ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ। ତ ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସିଟା ଫିଲଅପ୍ କରିବା ପାଇଁ ଓ SSSC କୁ ରିକ୍ୱେସନ୍ ପଠାଯାଇଛି। ତାପରେ ଚାଲନ୍ତୁ ଡିଟେଲରେ ଦେଖିବା। ତ ଦେଖନ୍ତୁ ଏଠି ଦିଆଯାଇଛି ପ୍ଲିଜ୍ ରେଫର ଟୁ ଦିସ୍ ଅଫିସିଆଲ ଲେଟର ନମ୍ବର ଦିଆଯାଇଛି, ଡେଟ୍ ଦିଆଯାଇଛି ଯେଉଁଟାକି 2/9/2021, ଅନ୍ ଦ ସବଜେକ୍ଟ ନୋଟେଡ୍ ଏବଭ୍ ୱେର୍ ଇନ୍ ୟୁ ୱେର୍ ରିକ୍ୱେଷ୍ଟେଡ୍ ଫର ଫିଲିଂ ଅଫ୍ ଅନଲାଇନ୍ ରିକ୍ୱେସନ୍ ଫର ଦ ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ଦାଟ୍ ଇଜ୍ ଜୁନିୟର ଆସିଷ୍ଟାଣ୍ଟ ଇନ୍ ୟୁର ରେସ୍ପେକ୍ଟ ଅଫ୍ ଦିସ୍ ଡିରେକ୍ଟର ବଟ୍ ଟିଲ୍ ଡେଟ୍ ନୋ କରସ୍ପଣ୍ଡେନ୍ସ ହେଜ୍ ମେଡ୍ ବାଇ ୟୋର ଅଫିସ୍। ତ ରିକ୍ୱେସନ୍ ଆହୁରି ପଠାଯାଇନି, ସେଟା ଅଣ୍ଡର ପ୍ରୋସେସ୍ ଅଛି। ତ କିଛି ଦିନ ଭିତରେ ରିକ୍ୱେସନ୍ଟା ଓ SSSC ପାଖକୁ ପଠାଯିବ। ତ ମୁଁ ଆପଣମାନଙ୍କୁ ଏଇ ଗୋଟିଏ ଡିପାର୍ଟମେଣ୍ଟରେ ଦେଖେଇଲି, ଏମିତି ସବୁ ଡିପାର୍ଟମେଣ୍ଟର ଭ୍ୟାକେନ୍ସି ଯାହା ବି ରହିଛି ସେଟା ଓ SSSC ପାଖକୁ ଯିବ, ସବୁଯାକ ମିଶିକି ପୁଣି 1000ରୁ 1200 ପୋଷ୍ଟ ଆସିବ। ତ ଦେଖନ୍ତୁ ଆଉ କ'ଣ ଦିଆଯାଇଛି ଏଠି ଦେଖିବା। ଇନ୍ ଦ ମିନ୍ ହ୍ୱାଇଲ୍ ଦ ଏମ୍ପ୍ଲୟର କମିଟି ହେଜ୍ ଆପ୍ରୁଭ୍ ଦ ପ୍ରପୋଜାଲ୍ ଟୁ ଫିଲ୍ ଅପ୍ ଦ ପୋଷ୍ଟ ଅଫ୍ ଜୁନିୟର ଆସିଷ୍ଟାଣ୍ଟ ଇନ୍ ଦ ଡିଷ୍ଟ୍ରିକ୍ଟ ଅଡିଟ୍ ଅଫିସ୍ ଅଣ୍ଡର LFA ଅର୍ଗାନାଇଜେସନ୍ ଭାଇ ଲେଟର ନମ୍ବର ଦିଆଯାଇଛି, ଡେଟ୍ ଦିଆଯାଇଛି। ଦେର୍ଫୋର୍ ୟୁ ଆର୍ ୱାନ୍ସ ଏଗେନ୍ ରିକ୍ୱେଷ୍ଟେଡ୍ ଟୁ ରେସ୍ପେକ୍ଟ ଦିସ୍ ଡିରେକ୍ଟର ଫର୍ ଟେକ୍ ନେସେସରି ଆକ୍ସନ୍ ଏଟ୍ ଦିସ୍ ଏଣ୍ଡ। ତ ଏତିକି ଇମ୍ପୋର୍ଟାଣ୍ଟ ଅପଡେଟ୍ ଥିଲା ଯେଉଁଟାକି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବା ପାଇଁ ଚେଷ୍ଟା କଲି। ତ ଆଗକୁ ଆପଣମାନଙ୍କ ପାଇଁ ପୁଣି ଜୁନିୟର ଆସିଷ୍ଟାଣ୍ଟର ଭ୍ୟାକେନ୍ସି ଆସିବାକୁ ଯାଉଛି, ଯେଉଁଟାକି ଓ SSSC ବାହାର କରିବ। ତ ଥ୍ୟାଙ୍କ ୟୁ।